ଭାଇରାଲ ହେଉଛି କେଜରିୱାଲଙ୍କ ଶିଲା ଦୀକ୍ଷିତଙ୍କ ସମ୍ପର୍କରେ ପୁରୁଣା ଟ୍ୱିଟ୍। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତଙ୍କ ବଙ୍ଗଲାରେ 10ଟି ଏସି ଲାଗିଥିବା ନେଇ କେଜରିୱାଲ ଉଠାଇଥିଲେ ପ୍ରଶ୍ନ। କହିଥିଲେ ମୁଖ୍ୟମନ୍ତ୍ରୀଙ୍କ ଘରେ 10ଟି ଏସି ଲାଗିଥିବା ଶୁଣି କଲିଜା ଥରି ଯାଉଛି। ଏବେ ସେ କେଜରିୱାଲ ମୁଖ୍ୟମନ୍ତ୍ରୀ ହେବା ପରେ ନିଜ ବଙ୍ଗଲାରେ ନବୀକରଣ ପାଇଁ ଖର୍ଚ୍ଚ କରିଛନ୍ତି। ସୋସିଆଲ ମିଡିଆରେ ଲୋକମାନେ କେଜରିୱାଲଙ୍କ ଉପରେ ଉଠାଇଲେ ପ୍ରଶ୍ନ। ନିଜ ସରକାରୀ ବଙ୍ଗଲାକୁ ଚମକାଇବାକୁ ନେଇ ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିବାଦ ଘେରରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଘରର ରିନୋଭେସନ ପାଇଁ 45 କୋଟି ଟଙ୍କା ଖର୍ଚ୍ଚ କରିଥିବା ନେଇ ଅଭିଯୋଗ ଆସିବା ପରେ ସେ ବ୍ୟାକ୍ଫୁଟ୍ରେ ଅଛନ୍ତି। ତାଙ୍କର କିଚେନ୍ଠାରୁ ଆରମ୍ଭ କରି ବାଥରୁମ୍ ଓ ଘରର ପର୍ଦ୍ଦା ଉପରେ ମଧ୍ୟ ବିପୁଳ ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହୋଇଛି। ତେବେ ନିଜ ସରକାରୀ ଘରର ରିନୋଭେସନ ପାଇଁ 45 କୋଟି ଟଙ୍କା ଖର୍ଚ୍ଚ କରିଥିବା କେଜରିୱାଲଙ୍କ ଏକ ପୁରୁଣା ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଯାଉଛି, ଯେଉଁଥିରେ ଦିଲ୍ଲୀର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତଙ୍କ ସରକାରୀ ବାସଭବନରେ 10ଟି ଏସି ଲାଗିଥିବାକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ଏହି ପୁରୁଣା ଟ୍ୱିଟ୍ର ସ୍କ୍ରିନ୍ସଟ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ଓ ଲୋକମାନେ କେଜରିୱାଲଙ୍କୁ କାଠଗଡ଼ାରେ ଠିଆ କରାଉଥିବା ଦେଖିବାକୁ ମିଳିଛି। ଅରବିନ୍ଦ କେଜରିୱାଲଙ୍କୁ ପ୍ରାୟ ସବୁବେଳେ କାଠଗଡ଼ାରେ ଠିଆ କରାଉଥିବା କପିଲ ମିଶ୍ରା ଅରବିନ୍ଦ କେଜରିୱାଲଙ୍କ ଏହି ପୁରୁଣା ଟ୍ୱିଟ୍କୁ ସେୟାର କରିଛନ୍ତି। 2013 ମସିହାର ଏହି ଟ୍ୱିଟ୍ରେ କେଜରିୱାଲ ଲେଖିଛନ୍ତି ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତଙ୍କ ଘରେ 10ଟି ଏସି ଲାଗିଛି। ମୁଁ ତ ଶୁଣିଛି ଯେ ତାଙ୍କ ବାଥରୁମ୍ରେ ମଧ୍ୟ ଏସି ଲାଗିଛି। ଏମାନଙ୍କର ବିଲ୍ର ଅର୍ଥକୁ କିଏ ପୈଠ କରେ? ମୁଁ ଓ ଆପଣମାନେ ପୈଠ କରନ୍ତି? ମୁଁ ଯେତେବେଳେ ଭାବୁଛି ଯେ ଦିଲ୍ଲୀରେ 40% ଲୋକ ବସ୍ତିରେ ରହୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏଭଳି ଘରେ କିପରି ରହିପାରିବେ, ଏହାକୁ ଶୁଣିବା ପରେ ମୋର କଲିଜା ଥରି ଯାଉଛି। କପିଲ ମିଶ୍ରା କେଜରିୱାଲଙ୍କ ଏହି ପୁରୁଣା ଟ୍ୱିଟ୍ର ସ୍କ୍ରିନ୍ସଟ୍କୁ ସେୟାର କରି କହିଛନ୍ତି, କେଜରିୱାଲଙ୍କ ଠାରୁ ବଡ଼ ଫ୍ରଡ୍ ଦେଶର ରାଜନୀତିରେ ଆଉ କେହି ନାହାନ୍ତି। ଏବେ କିଛି ଦିନ ତଳେ ଗଣମାଧ୍ୟମରେ କେଜରିୱାଲଙ୍କ ସରକାରୀ ଘର ସମ୍ପର୍କରେ ରିପୋର୍ଟ ପ୍ରକାଶିତ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ତାଙ୍କ ଘରେ କେବଳ 8 ଲକ୍ଷ ଟଙ୍କାର ପରଦା ଲଗାଯାଇଛି। ତାଙ୍କ ଘର ପାଇଁ ମାର୍ବଲ ଭିଏତନାମରୁ ଆସିଛି। ଏହି ଖୁଲାସା ପରେ କେଜରିୱାଲ ବିବାଦ ଘେରକୁ ଆସିଯାଇଥିଲେ। ତେବେ ତାଙ୍କର ପୁରୁଣା ପୋଷ୍ଟକୁ ନେଇ ଏବେ ଲୋକମାନେ ତାଙ୍କୁ ଘେରିବା ଆରମ୍ଭ କରିଦେଇଛନ୍ତି। ଉଲ୍ଲେଖନୀୟ ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେତେବେଳେ ରାଜନୀତିକୁ ଆସିଥିଲେ ସେତେବେଳେ ସେ ଆମ୍ ଆଦମୀ ଅର୍ଥାତ୍ ସାଧାରଣ ଲୋକଙ୍କ କଥା କହୁଥିଲେ। ସେ ପ୍ରାୟ ସମସ୍ତ ରାଜନୈତିକ ଦଳ ଓ ରାଜନେତାଙ୍କୁ ଦୁର୍ନୀତିଗ୍ରସ୍ତ କହିବା ସହ ସେମାନଙ୍କ ବିରୁଦ୍ଧରେ ପୁରାପୁର ଅଭିଯୋଗ ଆଣୁଥିଲେ। ସେ ସରକାରରେ ଆସିଲେ ସମସ୍ତ ପ୍ରକାରର ଦୁର୍ନୀତିରୁ ମୁକ୍ତ କରିବେ ବୋଲି ଲୋକମାନଙ୍କ ମଧ୍ୟରେ କହୁଥିଲେ। ଏବେ ଦୁର୍ନୀତି ଅଭିଯୋଗରେ ତାଙ୍କର 2 ଜଣ ମନ୍ତ୍ରୀ ଦୀର୍ଘଦିନ ହେବ ଜେଲ୍ରେ ଅଛନ୍ତି। କେବଳ ସେତିକି ନୁହେଁ, ବର୍ତ୍ତମାନ ସ୍ଥିତିରେ ସେ ଯାହା କହୁଥିଲେ ତାର ଓଲଟା କରୁଥିବା ଦେଖିବାକୁ ମିଳିଛି। ଯାହାଙ୍କୁ ସେ ଦିନେ ଦୁର୍ନୀତିଗ୍ରସ୍ତ ବୋଲି କହି ପ୍ରେସ୍ କନ୍ଫରେନ୍ସ କରିଥିଲେ, ସେହି ଲାଲୁ ପ୍ରସାଦ ଯାଦବ ଓ ଶରଦ ପାୱାରଙ୍କ ପରି ନେତାମାନଙ୍କ ସହ ଏବେ ମଞ୍ଚ ସେୟାର କରୁଥିବା ଦେଖିବାକୁ ମିଳୁଛି। ରିପୋର୍ଟ ଅର୍ଗସ ନ୍ୟୁଜ୍।